ଘରେ ବିବାହର ମାହୋଲ ଚାଲିଥିଲା, ଘର ତିଆରି ସରିଥିଲା, ବାହା ବେଦୀ ନିର୍ମାଣ, ଆଉ ପୁଅ ପାଇଁ ବାହା ମୁକୁଟଠାରୁ ଆରମ୍ଭ କରି ଶେରୱାନୀ ସବୁ କିଣା ସରିଥିଲା। ହସ ଖୁସିରେ ଫାଟି ପଡ଼ୁଥିଲା ପୁରା ପରିବେଶ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏହି ହସ ଖୁସି ବେଶୀ ସମୟ ରହିନଥିଲା। ଏଭଳି ସମୟରେ ଆସିଲା ପୁଅ ମୃତ୍ୟୁର ଖବର। ମହାମାରୀ କୋରୋନା ଉଜାଡ଼ିଦେଲା ସଂସାର। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଥାନା ଅନ୍ତର୍ଗତ ଡିହିରାକୁଳ ଗାଁରେ। ଗାଁର ସୁଶାନ୍ତ ସେନାପତି ଦୁଇ ପଇସା ରୋଜଗାର କରିବାକୁ ସୁଦୂର ହରିୟାଣା ଯାଇଥିଲେ। ଘରକୁ ଫେରିଥିଲେ ହୋଇଥାନ୍ତା ବିବାହ, ମାତ୍ର ଲକଡାଉନ୍ ଯୋଗୁଁ ସବୁ ବନ୍ଦ ହୋଇଯାଇଥିଲା। ବାହାରେ ଫସି ରହିଥିବା ପ୍ରବାସୀ ଆଉ ଓଡ଼ିଶାକୁ ଫେରିପାରିନଥିଲେ। ସୁଶାନ୍ତ ମଧ୍ୟ ସେଥିରେ ଫସି ରହିଥିଲେ। ତେବେ କିଛିଦିନ ତଳେ ତାଙ୍କ ଦେହ ଅସୁସ୍ଥ ହେବାର ଖବର ଆସିଲା। ଚିକିତ୍ସା ପାଇଁ ତାଙ୍କୁ ଏକ ମେଡିକାଲରେ ଭର୍ତ୍ତି କରାଗଲା, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଘରକୁ ଆସିଲା। ତେବେ ଶେଷ ଥର ପାଇଁ ନୟନ ପିତୁଳାକୁ ଦେଖିବେ ପରିବାର ଲୋକେ, ଏହି ଆଶା ବାନ୍ଧିଥିଲେ। ମାତ୍ର ସୁଶାନ୍ତଙ୍କଠାରେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ମୃତଦେହ ଫେରିପାରିଲାନି। ତାକୁ ଲାଗିଲା ଯେ ଟିକେ ଜ୍ୱର ଜ୍ୱର ହେଉଛି, ତାପରେ ସିଏ ହସ୍ପିଟାଲ ଗଲା, ତା ସାଙ୍ଗ ସାଙ୍ଗ ନେଇକି ତାକୁ ଆଡମିସନ କରିଦେଇକି ଆସିଲେ। ଆସିଲା ପରେ ତାକୁ ଦେଖିଲେ ଯେ ତାକୁ ଟେଷ୍ଟ ପ୍ରଥମ ଟେଷ୍ଟରେ ବାହାରିଲା ଯେ ମ୍ୟାଲେରିଆ ଟାଇଫଏଡ଼, କିନ୍ତୁ ତାପରେ ଯେତେବେଳେ ଅକ୍ସିଜେନ୍ ଦରକାର ପଡ଼ିଲା ସେତେବେଳେ ଆଉ ଥରେ ଟେଷ୍ଟ କଲାକୁ ଟେଷ୍ଟକୁ ମାନେ ପଠାଇ ଦିଆହେଇଛି, ତା ଡେଥ୍ ହେଇଯାଇଛି। ତା ଡେଥ୍ ହେବାର ଦୁଇ ଦିନ ପରେ ଖବର ଆସିଲା ଯେ କରୋନା ପଜିଟିଭ। ଇଏ ମୋ ଦାଦା ପୁଅ, ସେଠି ଆମେ ତ ଯାହା ଶୁଣିଲୁ, ସିଏ ଆଡମିସନ ହେଇଥିଲା ହସ୍ପିଟାଲରେ, ତାପରେ ମେଡ଼ିସିନ ଖାଇକି ମାନେ ସିଏ ଆଉ ଭଲ ହେଇପାରୁନାହିଁ। ପରେ ନ୍ୟୁଜ୍ ଆସିଲା ଯେ ଏମିତି କରୋନା ବାହାରିଛି ବୋଲି, ତାପରେ ପଜିଟିଭ କାଲି ରିପୋର୍ଟ ଆମେ ପାଇଲୁ। ନା ଡେଡ଼୍ ବଡ଼ି ସେମାନେ କ'ଣ କହିଛନ୍ତି ଛାଡ଼ିବେନି ବୋଲି, ବର୍ତ୍ତମାନ ତ ସେ ସରକାରଙ୍କର ଯାହା ନିୟମ ଅଛି ସେଇ ଅନୁସାରେ ଆମେ ଆଉ ଅପେକ୍ଷାରେ ରହିଛୁ। ଡେଡ଼୍ ବଡ଼ି କିନ୍ତୁ ଆଣିବା ପାଇଁ କିଏ ଛାଡ଼ନ୍ତି, ଆମେ ବି ଘରୁ ବାହାରିକି ଯାଇପାରୁନୁ କି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। କାନ୍ଦ ବବାଳିରେ ଏବେ ଫାଟି ପଡ଼ୁଛି ପୁରା ପରିବାର। ମାଆର ବୋକୁ ଫଟା କାନ୍ଦ ଅର୍ଦ୍ଧର୍ଯ୍ୟ କରୁଛି। ପୁଅର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ମୃତଦେହ ଫେରିପାରୁ ନଥିବାରୁ ପୁରା ଗାଁରେ ଖେଳି ଯାଇଛି ଶୋକାକୁଳ ପରିବେଶ। ଫୋନ୍ କଲା, ମୋ କଥା କହିବାର ଆଉ ମୋ କଥା କହିବାର ଆଉ ବାପା ଶକ୍ତି କୁଳଉନି, କାହିଁକି ବାପା କ'ଣ ହେଲା କାନ୍ଦିନି କଲା, କାନ୍ଦ ନାହିଁ କାନ୍ଦ ନାହିଁ, ଠାକୁରଙ୍କୁ ଡାକ। ଗୋଟେ ଠାକୁର ତା ଦୁନିଆରେ ରହିଲେ ସେଇଠି ଯେଉଁମାନେ ଅଛନ୍ତି ସେଇମାନଙ୍କୁ ତୁ ରିକ୍ୱେଷ୍ଟ କରି କହ, ମୋର କେହି ନାହିଁ ଏଠି, ମୁଁ ଏକା। ମୋତେ ଟିକେ ଦୟାକରି ଶୀଘ୍ର ଭଲ କରିଦିଅନ୍ତୁ, ଏତିକି କହିଛି ମୁଁ ତାଙ୍କୁ। କହିଲା ହଁ ବଟ୍ ଆଉ କଥା କହିଲି। ବିବାହ ପାଇଁ ଖୁସିର ମାହୋଲ ଥିବା ଘର ଆଜି କାନ୍ଦ ବବାଳିରେ ଫାଟି ପଡ଼ୁଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।